ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର, ଯାହାଙ୍କର ଜନ୍ମ ଦ୍ୱାପର ଯୁଗରେ ହୋଇଥିଲା। ଭଗବାନ କୃଷ୍ଣଙ୍କ ଜନ୍ମ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରରେ ରାତି 12ଟା ସମୟରେ ହୋଇଥିଲା। ସେ ଦେବକୀ ଏବଂ ବସୁଦେବଙ୍କ ପୁତ୍ର ଥିଲେ, କିନ୍ତୁ ତାଙ୍କର ପାଳନ ପୋଷଣ ଯଶୋଦା ଏବଂ ନନ୍ଦ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପାଳ, କହ୍ନେଇ, କେଶବ, କାହ୍ନା ଏମିତି ଅନେକ ନାମରେ ପୂଜା କରାଯାଏ। ତାଙ୍କ ଜନ୍ମ ସହିତ ଯୋଡ଼ି ହୋଇ ରହିଥିବା ଏକ କଥାବସ୍ତୁ ବି ପ୍ରଚଳିତ ଅଛି। ଆସନ୍ତୁ ସେହି କଥାବସ୍ତୁକୁ ଶୁଣିବା। ମଥୁରାର ଯଯାତି ବଂଶର ରାଜା ଉଗ୍ରସେନଙ୍କର ସବୁଠୁ ବଡ଼ ପୁତ୍ର ଥିଲା କଂସ। ସେ ଏତେ କ୍ରୂର ଥିଲା କି ସେ ତା ନିଜ ପିତାଙ୍କୁ ସିଂହାସନରୁ ଓହ୍ଲାଇ କାରାଗାରରେ ବନ୍ଦୀ କରି ଦେଇଥିଲେ ଓ ନିଜକୁ ରାଜା ଘୋଷଣା କରିଥିଲା। ତାଙ୍କର ଏକ ଭଉଣୀ ଥିଲା, ତାଙ୍କ ନାମ ଥିଲା ଦେବକୀ। ଦେବକୀର ବିବାହ ଯାଦବ ବଂଶର ବସୁଦେବଙ୍କ ସହିତ ଠିକ୍ ହୋଇଥିଲା। କଂସ ବହୁତ କ୍ରୂର ଥିଲା, କିନ୍ତୁ ସେ ତା ଭଉଣୀକୁ ବହୁତ ଭଲ ପାଉଥିଲା। ଯେତେବେଳେ ଦେବକୀ ଏବଂ ବସୁଦେବଙ୍କ ବିବାହ ହେଲା, ସେତେବେଳେ ସେ ନିଜେ ରଥର ସାରଥୀ ହୋଇ ତାଙ୍କୁ ଶାଶୁଘରେ ଛାଡ଼ିବାକୁ ବାହାରିଲେ। କିନ୍ତୁ ହଠାତ୍ ଆକାଶରୁ ଏକ ଶୂନ୍ୟବାଣୀ ହେଲା, ଯାହାକୁ ଶୁଣି କଂସର ଖୁସି କିଛି ସମୟରେ କ୍ରୋଧରେ ବଦଳିଗଲା। ଆକାଶର ଶୂନ୍ୟବାଣୀ କଂସକୁ ଇଏ ସଂକେତ ଦେଲା କି ଏବେ ତାର ଅନ୍ତ ବହୁତ ନିକଟରେ ଆସିଗଲା। ଦେବକୀର ଅଷ୍ଟମ ସନ୍ତାନ ତାକୁ ବଧ କରିବ। ଏହା ଶୁଣି କଂସ ଦେବକୀକୁ ମାରିବାକୁ ଶସ୍ତ୍ର ବଢ଼ାଇଲା, କିନ୍ତୁ ବସୁଦେବ ତାଙ୍କୁ ଅଟକାଇଲେ ଏବଂ ତାଙ୍କୁ ବୁଝାଇଲେ କି ତାଙ୍କର ଦେବକୀ ସହିତ ନୁହେଁ, ବରଂ ତାଙ୍କର ଅଷ୍ଟମ ସନ୍ତାନ ସହିତ କ୍ଷତି ହେବ। ଏବଂ ସେ ନିଜେ ନିଜର ଅଷ୍ଟମ ସନ୍ତାନକୁ ଆଣିକି ତାଙ୍କୁ ଦେଇଦେବେ ବୋଲି କହିଲେ। କଂସ ବସୁଦେବ କଥା ମାନିଗଲା ଏବଂ ବସୁଦେବ ଏବଂ ଦେବକୀକୁ କାରାଗାରରେ ବନ୍ଦୀ କରି ରଖିବାକୁ ଆଦେଶ ଦେଲା। ସେହି କାରାଗାରରେ ଦେବକୀ ଗୋଟେ ପରେ ଗୋଟେ କରି ନିଜର 7ଟି ସନ୍ତାନକୁ ଜନ୍ମ ଦେଲେ। କିନ୍ତୁ ସବୁ ପୁତ୍ରଙ୍କ ଜନ୍ମ ପରେ କଂସ ତାଙ୍କ ସମସ୍ତଙ୍କୁ ରାଗରେ ଶିଳାରେ କଚାଡ଼ି ମାରିଦେଲା। ଏବଂ ପୁଣି ସମୟ ଆସିଲା ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ହେବାର। ରାତି ସମୟ ଥିଲା, ପ୍ରବଳ ବର୍ଷା ଝଡ଼ର ସଂକେତ ଦେଉଥିଲା। ସେତେବେଳେ ହଠାତ୍ କାରାଗାରରେ ଉଜ୍ଜ୍ୱଳ ଜ୍ୟୋତି ପ୍ରକାଶିତ ହେଲା ଏବଂ ବସୁଦେବ ଏବଂ ଦେବକୀଙ୍କ ସାମ୍ନାରେ ଭଗବାନ ବିଷ୍ଣୁ ପ୍ରକଟ ହେଲେ ଏବଂ ବସୁଦେବକୁ କହିଲେ ସେ ସ୍ୱୟଂ ଦେବକୀଙ୍କ ଗର୍ଭରୁ ଜନ୍ମ ନେବେ। ଏବଂ ବସୁଦେବ ତାଙ୍କୁ ଗୋକୁଳରେ ଥିବା ନନ୍ଦଙ୍କ ଘରେ ଛାଡ଼ି ତାଙ୍କର ଜନ୍ମ ହୋଇଥିବା କନ୍ୟା ସନ୍ତାନକୁ ନେଇ ଆସିବେ ଏବଂ କଂସକୁ ଦେଇଦେବେ। କହିବା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଦେବକୀ ଏବଂ ବସୁଦେବଙ୍କ ସନ୍ତାନ ରୂପେ ଜନ୍ମ ନେଲେ। ବସୁଦେବ ସେ ଶିଶୁକୁ ଏକ ଟୋକରିରେ ରଖିଲେ। ସେହିକ୍ଷଣି ଚମତ୍କାର ହେଲା। ବସୁଦେବଙ୍କ ହାତ ଗୋଡ଼ରେ ବନ୍ଧା ଯାଇଥିବା ବେଡ଼ି ସ୍ୱୟଂ ଆପେ ଆପେ ଖୋଲିଗଲା ଏବଂ କାରାଗାରରେ କବାଟ ଆପେ ଆପେ ବି ଖୋଲିଗଲା। ଯେଉଁ ପ୍ରହରୀମାନେ ପ୍ରହରା ଦେଉଥିଲେ, ସେମାନେ ସବୁ ନିଦରେ ଶୋଇପଡ଼ିଲେ। ପ୍ରବଳ ବର୍ଷା ଯୋଗୁଁ ଗୋକୁଳର ରାସ୍ତା କଠିନ ଥିଲା, କିନ୍ତୁ ସେହି ବର୍ଷାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭିଜିବାର ଦେଖି ଶେଷନାଗ ନିଜର ଫଣା ସାହାଯ୍ୟରେ ତାଙ୍କୁ ରକ୍ଷା କଲେ। ସେହି ରାତିରେ ଯମୁନା ନଦୀର ପାଣି ବସୁଦେବଙ୍କ ମସ୍ତକ ପର୍ଯ୍ୟନ୍ତ ଲାଗିଯାଇଥିଲା, କିନ୍ତୁ ଯେମିତି ବାଳକୃଷ୍ଣଙ୍କର ଚରଣ ସ୍ପର୍ଶ କଲା, ନଦୀକୁ ନଦୀର ପାଣି କମିବାର ଲାଗିଲା ଏବଂ ବସୁଦେବଙ୍କୁ ଆଗକୁ ଯିବାର ମାର୍ଗ ମିଳିଲା। ସବୁ କଷ୍ଟକୁ ପାର କରିକି ବସୁଦେବ ଗୋକୁଳ ପହଞ୍ଚିଲେ ଏବଂ ଭଗବାନ ବିଷ୍ଣୁଙ୍କ କହିବା ଅନୁସାରେ ସେ କୃଷ୍ଣଙ୍କୁ ଯଶୋଦାଙ୍କ କୋଳରେ ରଖି ତାଙ୍କ କନ୍ୟାକୁ ସାଥିରେ ଧରି କାରାଗାରକୁ ଫେରି ଆସିଲେ। ଏବଂ କଂସକୁ ଯେତେବେଳେ ଜଣାପଡ଼ିଲା ଯେ ଦେବକୀର ଅଷ୍ଟମ ସନ୍ତାନ ଜନ୍ମ ନେଇସାରିଛି, ସେ ତୁରନ୍ତ ତାକୁ ମାରିବାକୁ ପହଞ୍ଚିଗଲା। କିନ୍ତୁ କଂସ ସେହି ଛୋଟ କନ୍ୟାକୁ ମାରିବାକୁ ଯିବା ସମୟରେ ତା ପୂର୍ବରୁ ସେ କନ୍ୟା ଏକ ଶକ୍ତି ରୂପ ଧାରଣ କରି କଂସକୁ ଏ ଚେତାବନୀ ଦେଲା ଯେ ତୋର ମୃତ୍ୟୁ ଏବେ ବହୁ ନିକଟରେ, ତୋତେ ଯିଏ ମାରିବ ସେ ଗୋପରେ ବଢ଼ୁଛି। ଏହା କହି ସେ ଉଭାନ ହୋଇଗଲା। ଏହା ଶୁଣି କଂସ କେତେ ଅସୁରଙ୍କୁ କୃଷ୍ଣଙ୍କୁ ମାରିବାକୁ ଗୋକୁଳକୁ ପଠାଇଲା, କିନ୍ତୁ ସେମାନେ ସମସ୍ତେ କୃଷ୍ଣଙ୍କୁ ମାରିବାରେ ଅସଫଳ ହେଲେ। ଏହି କଥାରୁ ଏହି ସଂକେତ ମିଳିଲା ଯେ ସଂସାରରେ ପାପର ବିନାଶ ଏବଂ ପୁଣ୍ୟର ବିଜୟ ଆରମ୍ଭ ହୋଇସାରିଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ କଥାକୁ ମୁଁ ସଂକ୍ଷେପରେ ବୁଝାଇବାକୁ ଚେଷ୍ଟା କରିଛି। ଯଦି କିଛି ତ୍ରୁଟି ଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଏବଂ ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।